ଦୋଷରେ କାହିଁକି ନା ତମ ଭଉଣୀ ଏ ରାଜମାଟିର କଳଙ୍କର କାଳିମା ଧରିଛି। ଏ ରାଜମାଟିର ପବିତ୍ର ମାଟିକି ସେ ଅପବିତ୍ର କରିଛି। କଣ କରୁଛୁ? ବାହାରଇ ପାପ ଗର୍ଭ ହେଇଛି। ବହୁଟା ଇତର ପୁରୁଷର ରକ୍ତକୁ ଗର୍ଭରେ ଧରି ମା ହବାକୁ ଯାଉଛି। ଏସବୁ ମିଶ ମୋ ଭଉଣୀର ଚରିତ୍ର ଭାଙ୍ଗିଯିବା ଚରିତ୍ର ନୁହେଁ, ତା ଦାରିଦ୍ର ନୂଆ ତାର ଅଧିକାର। ତମେ ସବୁ ମିଛ କହୁଛ, ମିଛ କହୁଛ ତମେ ସବୁ। ନାଇଁ ନାଇଁ ସେମାନେ ମିଛ କହୁନାହାନ୍ତି, ଚାଷ କହୁଛନ୍ତି, ସେମାନେ ସତ କଥା କହୁଛନ୍ତି। କାହିଁକି ଏମାନେ କଥା ଶୁଣି ତୁ କଣ ମତେ ଘୃଣା କରୁଛୁ, ଭୁଲ ବୁଝୁଛୁ? ନା ମୁଁ ତତେ ଭୁଲ ବୁଝୁନି, ତତେ ଘୃଣା କରୁଛି। କିନ୍ତୁ କାହିଁ ଘୃଣା କରୁଛୁ ମତେ? ଅବାଞ୍ଛିତ ମାତୃତ୍ୱ ପାଇଁ ମୁଁ ତତେ ଘୃଣା କରୁଛି। ଯୋଉଦିନ ତୋ ଖୁସି ଭଳି ଦେଇନି ମୋ ଖୁସି ପାଇଁ ଏ ସେପାଳି ସାଙ୍ଗରେ ଏ ୱାସକୁ ଦାସୀ ହେଇ ଆସିଥିଲି, ସେଥିରେ ମୁଁ କିଛି ନ କରିପାରି ବହୁତ କାନ୍ଦିଥିଲି। ଆଉ କାହିଁ କାନ୍ଦିଥିଲି ଜାଣିଛୁ? ସାନ ଭାଇ ତୁ ମୋ ପାଇଁ ଯାହା କରିଛୁ ଏ ଦୁନିଆରେ କୌଣସି ଭଉଣୀ ତା ଭାଇ ପାଇଁ ଏମିତି କରିବନି। ଆଜି ତ ଦେଖି ମତେ ଘୃଣା ଲାଗୁଛି। ତୋତେ ଭଉଣୀ ଏମାନଙ୍କ କଥା ଶୁଣି କହିଥାନ୍ତୁ, କହନି ପାରି କିଏ ସେ କାହା ପୁରୁଷ ଚିତ୍ତେ ମା ହବାକୁ ବାଧ୍ୟ କରିଛି। ମୁଁ ତାକୁ ଘୋଷାରି ଘୋଷାରି ତୋ ପାଦ ତଳେ ପକେଇ ତମ ଥରେ ସେ ସିନ୍ଦୁର ପିନ୍ଧେଇବ, ତୋତେ ସ୍ତ୍ରୀର ଅଧିକାର ଦବ। ମୁଁ ଡାକ୍ତର ହେଲେଣି, ତୋ ଗଛ ମୁଁ କହିବେ ଏତିକି କରିପାରିଲୁନି ଭାଇ। ଆଖିର ନବ ଛାତିର କହ, ତୁ କିଛି ବି ଅନୁଭବ କରିପାରିଲୁନି। ଏକାଥରେ ବିଚାର, ଏକାଥରେ ଦଣ୍ଡ ଘୋଷଣା। ଏକାଥରେ ଦଣ୍ଡ ଘୋଷଣା। ଇଚ୍ଛା ହଉଛି ଡାକ୍ତର ହେଇ ଏଇ ତୋତେ ପ୍ରଥମରୁ ବିଷ ଦେଇ ତୋ ଗର୍ଭରେ ସେ ପିଲାଟା ଟାଣି ଆଣି ମାମୁଁ କଂସ ପରି ପଚାରି ପଚାରି ମାରି ସଜିତ ଜୀବନ ପ୍ରଥମ ରୋଗୀ ପଚାରି ମାରବ ପିଲାଟାକୁ। ଆଉ ଏ ଦୁନିଆ ଦେଖୁ, ଏ ଛୁଅରେ କେହି ନୁହେଁ ତାର। ଆସ ଡାକ୍ତର ବାବୁ, ମୋ ଗର୍ଭରେ ଚଳେଇ ଦେ ତୋ ବେଇମାନର କହିଛେ। ଚିରି ପକାବ ମୋ ଗର୍ଭକୁ, ନଷ୍ଟ କରିଦେ ମୋ ଗର୍ଭକୁ। ତୋಳು ଖୁସି ତୁ ପସନ୍ଦ କର। ମୁଁ ତୋ କର୍ମ ପାଇଁ ତୁ ତ ଦଣ୍ଡ ପାଇବୁ। ମୁଁ ତତେ ଦଣ୍ଡ ଦେବି। ଯୋଉ ରାଜାଘରେ ତୁ ଯାନ୍ତି, ଯାହା ଭାରତରେ ତୁ ଯାନ୍ତି, ସେଇମାନେ ତୋ ପିଲାଟାକୁ ନଷ୍ଟ କରିଦେବେ। ନଷ୍ଟ କରିଦେବେ ତୋ ପିଲାଟାକୁ, ନଷ୍ଟ କରିଦେବେ। ଯୋଉ ଭାଇ ଏଇଟା ରୋଜାଙ୍କର କଥା ମନେ ରଖିଥା। জীবন যাতনা মরণ তুমি আজকে জন্মে মরে যায় খুশি। সে লুহারে স্বপ্ন যায় হাসি হাসি নিরে গায়া কেউ যাই